ॐ नमो भगवते वासुदेवाय, ॐ नमो भगवते गुरुदेवाय, ॐ नमो भगवते शिशु अनंताय। हरे कृष्ण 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 हरे हरे, हरे राम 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 हरे हरे। हरे कृष्ण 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 हरे हरे, हरि बोलो। हरे राम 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 हरे हरे। हरे कृष्ण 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 हरे हरे, हरे राम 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 हरे हरे। हरे कृष्ण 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 हरे हरे, हरे राम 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 हरे हरे। हरे कृष्ण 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 हरे हरे, हरे राम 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 हरे हरे। हरे कृष्ण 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 हरे हरे, हरे राम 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 हरे हरे। हरे कृष्ण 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 हरे हरे, हरे राम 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 हरे हरे। हरे कृष्ण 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 हरे हरे, हरे राम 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 हरे हरे। हरे कृष्ण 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 हरे हरे, हरे राम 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 हरे हरे। हरे कृष्ण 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 हरे हरे, हरे राम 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 हरे हरे। प्रभुंकर चरणार विंदु होउचि ए सारा धरित्री होउचि तांकर चरण। সেই চরণরে এ সমস্তে সংসারে কি কো ধর্ম কো কি কো জাতি কো যে যাহা কুন্দ না গাই সমস্তে তাঁকরি উপরে পাদ থইকি হি কার্য করিবে কি আকাশরে রহি কার্য করিবে তাঁক উরু উপরে বাপা টিয়ে যেভাবে পাদরে পাদ মিশাইকি আমি চলাইবা শিখায়ে সেভাবে ভগবান হচ্ছে না আমার পিতা পরম পিতা সি আমি চালা এ ধরিত্রী মা তাঁরি করছেন আমি ভগবান সবু কিছু তৈরি করছেন আমি কেবল কুচে নষ্ট করি করে চালছি কাইকি তৈরি করে সব সে জাঁচান যে আমি কণ কণ আবশ্যকতা আছে কেতবে কণ আবশ্যকতা তাঁকে সব জনা যদি আমি জাঁশুণি কি আমি অজনা হওয়া যদি আমি বুঝি বিচারিকি যদি আমি ভুল করিবা ভুল সমস্ত করিবে আমি সদা অপরাধী তুমি করুণা বারিধি অপরাধ স্বভাব ক্ষমা দেবার স্বভাব তোমার আমি অপরাধ করিবার স্বভাব হচ্ছে আমার ক্ষমা দেবা স্বভাব হচ্ছে তাঁকর এর অর্থ নুহ যে কে জনে জনে ভাব কুহতি কণ না অন্তকাল এ যা মেব স্মরণ মুক্ত মানে অন্তকালে যে তাঁক নাম ডাকি দেব তার মানে মুক্তি পাইযিব সে থরটি ডাকি দেলে সে মুক্তি পাইযিব কিন্তু সে থরটি যে মুক্তি সে পাইব থরটি যে ডাকিব প্রভুঙ্কর না সে সে আসবা দরকার যে অভ্যাস নথিব আসব কমিটি আপনার কে যে মু কম করবি টিকি মু দেখিপার ভাবার ভাগবত সকাল টিকি গোপাল সময় হোনি যে আপনার অভ্যাস নাই আপনার দেখিপারি এ গোপাড়ার অভ্যাস অলি আপনার প্রতিদিন সকালে কুচ ছটা বেড়ে মু সময় চেঞ্জ করি মু সকাল ছটার কুচ মানে সকাল ছটার কুচ
ଯେଉଁମାନେ ମୋର ନିତ୍ୟ ନୈମିତ୍ୟ ଶ୍ରୋତା ମାନେ ଏ ପୁତ୍ରର କଥାକୁ ସେମାନେ ନିରବତାର ସହିତ ପ୍ରତିଦିନ ଶ୍ରବଣ କରୁଛନ୍ତି, ସେମାନେ ହିଁ ଏ କାର୍ଯ୍ୟକ୍ରମର ଚିନ୍ତନକୁ କାର୍ଯ୍ୟକ୍ରମର ପରିଶ୍ରମକୁ ସେମାନେ ବୁଝିଛନ୍ତି। ଅବିରତ ନା ଝଡ଼ି ନା ବର୍ଷା ନା ଶୀତ ନା କାକର ସବୁ ଭିତରେ ସକାଳ ଛଅ ଘଟିକାରେ ଚାଲିଛି। ଭକ୍ତ ମଧ୍ୟ ସେହିପରି ଅବିରତ ନା ଖରା ନା ବର୍ଷା ସବୁବେଳେ ସେ ପ୍ରଭୁଙ୍କର ନାମ ତା ମୁଖରେ ଥାଏ। ସେଇଥିପାଇଁ କହୁଛନ୍ତି କ'ଣ, ଯାହାର ସ୍ୱାମୀ ଥାଇ ଦୂରେ ପ୍ରିୟାର ମନ ତା ସଙ୍ଗରେ। ସ୍ୱାମୀଟି ଦୂରରେ ଅଛି, ସ୍ୱାମୀ ଦୂରରେ ଅଛି ସତ, କ'ଣ କରୁଛି ନା ସବୁବେଳେ ତା ପତ୍ନୀ କଥାକୁ ଚିନ୍ତନ କରୁଛି, ପତି କଥାକୁ ଭାବୁଛି, ସ୍ତ୍ରୀ ଭାବୁଛି, ସ୍ୱାମୀ ସ୍ତ୍ରୀକି ଭାବୁଛି, ସ୍ତ୍ରୀ ସ୍ୱାମୀକି ଭାବୁଛି। କିନ୍ତୁ ଏଠି କହୁଛନ୍ତି ଯେ ଚକ୍ଷୁ ଗୋଚରେ ସ୍ୱାମୀ ଥିଲେ ମନ ତା ନ ରହେ ନିରୋଳେ, ମୋହର ତହିଁ ଦେଇ ମନ ଛାଡ଼ି ସକଳ ମନ ଭ୍ରମ। ମୋ ପାଖରେ ଯିଏ ମନ ଦେଇଛି ସେ ସଂସାରର ସବୁକିଛି ଭ୍ରମ ତୁଟେଇ ପାରେ। ସ୍ୱାମୀ ସ୍ତ୍ରୀର ପ୍ରେମ ଯେଭଳି ଅତୁଟ ନିବିଡ଼ ରହିଥାଏ, ଜଣେ ଜଣଙ୍କର ବିରହକୁ ଯେମିତି ଉପଲବ୍ଧି କରୁଥାନ୍ତି, ତୁମେ ଭଗବାନଙ୍କୁ ନେଇକି କେତେବେଳେ ସେମିତି ବିରହ ଉପଲବ୍ଧି କରିଛ କି? ଜଣେ ଭକ୍ତ ହିଁ ଭଗବାନଙ୍କ ବିରହକୁ ଉପଲବ୍ଧି କରେ, ତାଙ୍କ ପ୍ରତି ବ୍ୟାକୁଳତା ହୁଏ। ଯେତେବେଳେ ମୋତେ ଅନେକ କିଛି କୁହନ୍ତି ଯେ ସେ ଗୋପାଳ ଭାଇ କାହିଁ ସେ ପିଲାଟାକୁ ବୁଝଉଛ କହିଲ, ସେ ପିଲାଟା ଦେଖୁଛ ସେ ଗୋଟେ ଭଲ ପାଇଛି ଗୋଟେ ଝିଅକୁ, ତାକୁ ବୁଝେଇଲେ କ'ଣ ଅଛି? ଆପଣ କାହିଁକି ଆପଣଙ୍କର ମୂଲ୍ୟବାନ ସମୟକୁ ନଷ୍ଟ କରନ୍ତୁନି ଆପଣ। ମୁଁ କହିଲି ସମୟଟା ପରା ତାଙ୍କରି ମାନଙ୍କ ପାଇଁ, ସେଇମାନଙ୍କ ପାଇଁ ସିଏ ପ୍ରେମ କରୁଛନ୍ତି, ଏହାର ତାର ପ୍ରେମ କ'ଣ ବୁଝିଛନ୍ତି ବୋଲି ପ୍ରେମ କରୁଛନ୍ତି। ଯଦି ଜଣେ ସାଧାରଣ ମନୁଷ୍ୟକୁ, ସାଧାରଣ ଝିଅଟିକୁ, କିମ୍ବା ସାଧାରଣ ଝିଅଟିଏ ପୁଅଟିକୁ ଯଦି ପ୍ରେମ କରିପାରୁଛି, ସମୟ ଦେଇପାରୁଛି, ଟାଇମ୍ ଟେବୁଲରେ ପଚାରି ପଡ଼ୁଛି ତମେ ଖାଇଛ, ହଁ ମୁଁ ଖାଇଛି, ଖାଇବା କଥା ପଚାରି ପାରୁଛି, ନିଶ୍ଚିତ ଆପଣ ହସୁଯିବେ। ଆପଣମାନେ କାହିଁକି ହସୁଛନ୍ତି ନା, ଏଇଟା ପ୍ରାକ୍ଟିକାଲି କଥା ଆପଣ ସମାଜ ଭିତରେ ଦେଖୁଛନ୍ତି। ଯଦି ଗୋଟେ ପିଲାଟିଏ କିମ୍ବା ଗୋଟେ ଝିଅଟିଏ ପୁଅଟିଏ ଯଥା ସମୟରେ ବୁଝିପାରୁଛି ତୁମେ ଖାଇଲ କି ନାହିଁ, ତୁମେ କୁଆଡ଼େ ଗଲ, ଯଦି ଏତେ କଥା ବୁଝିପାରୁଛି, ତାହେଲେ ସେ ଯଥା ସମୟରେ ଯଦି ସେଇ ଭଲ ପାଇବାରୁ କିଞ୍ଚିତ ମାତ୍ର ଯଦି ଭଗବାନଙ୍କୁ ଭଲ ପାଇବ ନା, ସେ ନିଶ୍ଚିତ ଭାବରେ ଭଗବାନ ଗୋଟେ ବଡ଼ ଭକ୍ତ ହେଇଯିବ, ଭଗବାନଙ୍କର ନାମ ଗୁଣଗାନ ଯେ କରିବ, ଶାନ୍ତିଠୁ ବହୁତ ଶାନ୍ତି। ଆମ ପାଖରେ ଅଛି, ଆମେ ଗୋଟେ ଫିଲ୍ମକୁ ଦେଖୁଛନ୍ତି ତିନି ଘଣ୍ଟା ଦେଖିଦେଉଛେ, କିନ୍ତୁ ଆମେ ଗୋଟେ ଭାଗବତ ପଢ଼ିବା କି ଶାସ୍ତ୍ର ପଢ଼ିବା କି ପାଠ ପଢ଼ିଲା ବେଳକୁ ନିଦ ଆସିବ। ଯେଉଁ ପିଲାଟି ଫିଲ୍ମ ଦେଖିପାରୁଛି ତିନି ଘଣ୍ଟା, ପାଠ ପଢ଼ିଲା ବେଳକୁ ନିଦ ଆସୁଛି। ଜଣେ ମୋତେ ପଚାରିଲେ ଏ ସବୁ ବାସ୍ତବ କଥାଟା କହିବାର କ'ଣ ଅଛି, କହିଲେ ଗୋପାଳ ଭାଇ ମୁଁ କେମିତି କ'ଣ ପାଠ ଟିକେ ଭଲ କିଣା ମନ ଦେଇକି ପଢ଼ିବି, ମୋର ଯାହା ପଢ଼ୁଛୁ କିଛି ମନେ ରହୁନି। ମୁଁ ତାଙ୍କୁ କହିଲି ତୁ ପ୍ରେମ କରୁଛୁ, ପ୍ରେମ କେତେବେଳେ କରିଛୁ କେତେବେଳେ, ମୁଁ ତ କାହିଁକି ଏମିତି ଆପଣ ଏମିତି କ'ଣ କହୁଛନ୍ତି ଗୋପାଳ ଭାଇ, ମୁଁ ଆସିଛି ଆପଣଙ୍କୁ ପଚାରିବା ପାଇଁ, ମୁଁ ପାଠ ପଢ଼ିବି, ମୋର ଟିକେ ଓଏସ୍ ପାଇଁ ପ୍ରିପେୟାର ହେବି, କେତେ ଘଣ୍ଟା ପାଠ ପଢ଼ିବି, କେମିତି କ'ଣ ପାଠ ପଢ଼ିଲେ ମନ ରହିବ, ମୁଁ ଆପଣଙ୍କୁ ପଚାରିବା ପାଇଁ ଆସିଛି, ଆପଣ ପ୍ରେମ କଥା କ'ଣ ମୋତେ ପଚାରୁଛନ୍ତି। ମୁଁ କହିଲି ମୋତେ କ'ଣ ବର୍ତ୍ତମାନ ପଚାରିବି, ତୁ କେତେ ଘଣ୍ଟା ପାଠ ପଢ଼ିବି, କେମିତି ପାଠ ପଢ଼ିଲେ ମନ ରହିବ।
ପାର୍କରେ ଯେଉଁ ପିଲାମାନେ ବସୁଛନ୍ତି, ସମୁଦ୍ର କୂଳରେ ପିଲାମାନେ ବସୁଛନ୍ତି, ଫୋନ୍ରେ ଯେଉଁ ପିଲାମାନେ ଗପୁଛନ୍ତି, ଘଣ୍ଟା ଘଣ୍ଟା କୁଆଡ଼େ ଚାଲିଯାଉଛି, କେତେ ସମୟ ଗପିବେ ସେ ପଚାରୁଛନ୍ତି। କାହିଁକି ନା ସେଥିରେ ଆମକୁ ଆନନ୍ଦ ମିଳୁଛି, ଗୋଟେ ଝିଅ ସହିତ କଥା ହେଉଛି, ଗୋଟେ ପ୍ରେମ କରୁଛି, ମୁଁ ଝିଅକୁ ପ୍ରେମ କରୁଛି, କିନ୍ତୁ ଝିଅଟା ପୁଅକୁ ପ୍ରେମ କରୁଛି, ଗୋଟେ ପ୍ରେମ ଭିତରେ ରହିଗଲା, ଆନନ୍ଦ ରହିଗଲା। ଏଠି ଆମେ ସମୟ ଦେଖୁନି କେତେ ଘଣ୍ଟା ପଢ଼ିବୁ କେତେ ଘଣ୍ଟା ନ ପଢ଼ିବୁ, ଆମେ ପାଠକୁ ସେତିକି ପ୍ରେମ କରିନି, ଆମେ ଶାସ୍ତ୍ରକୁ ଯଦି ପ୍ରେମ କରିନି, ଯଦି ଶାସ୍ତ୍ରକୁ ଯଦି ପ୍ରେମ କରିପାରୁଥାନ୍ତେ ତେବେ ଆମେ ସମୟ ଦେଖନ୍ତିନି, କି ଆମେ କୁହନ୍ତିନି ମୋତେ ସମୟ ମିଳୁନି, କିମ୍ବା ଆମେ କୁହନ୍ତିନି ଯେ କିପରି ପଢ଼ିବି। କେହି କାହାକୁ ଶିଖେଇଥାନ୍ତି ତମେ ଏମିତି ପ୍ରେମ କରିବ, ସେଇଟା କେହି ଶିଖେଇ ନାହାନ୍ତି। ଏ କଥା ରିଏଲିଟି କଥା, ଏଇଟା ଆପଣ ଯଦି ଆପଣ ମୋର ଗୁରୁଜନ ମାନେ ଶୁଣିଥିବେ, ମୁଁ ଆପଣମାନଙ୍କ ପୁତ୍ର କିଛି ନାହିଁ, ଆପଣ ନିଜ ପୁଅକୁ ଏଇ କଥା ଉଦାହରଣଟି ଦେବେ କିଛି ନାହିଁ, ଯଦି ଯୁବପିଢ଼ି ମାନେ ଶୁଣିଥିବେ ଅନ୍ୟ ଯୁବପିଢ଼ି ମାନଙ୍କୁ କହିବେ, ଆମକୁ କେଉଁଗୁଡ଼ା କେହି ଶିଖଉନାହାନ୍ତି, ଇଟ୍ ଇଜ୍ ନେଚର। ଆମେ ତ କହିବୁ ଆମେ ନେଚର, ଏଇଟା ସେଇଟା ନେଚର ହେଲା ପରେ ଆମର ପାଠ ପଢ଼ିବାଟା ହେଉଛି ଫ୍ୟୁଚର। ଆମ ଜୀବନରେ ଯାହା ଆବଶ୍ୟକ ତାହା ସହିତ ପ୍ରେମ କରିବା ଉଚିତ, ଏହାର ଅର୍ଥ ମୁଁ ଆପଣମାନଙ୍କ ପ୍ରେମକୁ ଆଉ ବିରୋଧ କରୁଛି, ପ୍ରେମକୁ ସପୋର୍ଟ କରୁଛି, ଭଲ ପାଇବାକୁ ସପୋର୍ଟ କରୁଛି, କିନ୍ତୁ ଭଲ ପାଇବାକୁ ନେଇକି ନିଜର କ୍ୟାରିୟରକୁ ନିଜର ଫ୍ୟୁଚରକୁ ନଷ୍ଟ କରିଦିଅ ନା, କାରଣ ଆପଣଙ୍କ ଫ୍ୟୁଚର ଉପରେ ନିଜର ପରିବାର ନିର୍ଭର କରୁଛନ୍ତି, ନିଜର ବାପା ମା ଆଶା ବାନ୍ଧିକି ବସିଛନ୍ତି, ଦେଶ ମଧ୍ୟ ତୁମଠାରୁ ଆଶା କରୁଛି। ହେଇପାର ତୁମେ ଜଣେ ମୁଖ୍ୟମନ୍ତ୍ରୀ ହେଇପାର, ହେଇପାର ତୁମେ IAS OAS ବଡ଼ ବଡ଼ ଅଫିସର ହେଇପାର, ଆଉ ଯଦି ତୁମର କୌଣସି କାର୍ଯ୍ୟରେ ପ୍ରେମ ଲାଗିଗଲା, ପାଠ ପଢ଼ିବାରେ ପ୍ରେମ ହଉ, ଶାସ୍ତ୍ର ପଢ଼ିବାରେ ପ୍ରେମ ହଉ, ଆଧ୍ୟାତ୍ମିକତାରେ ପ୍ରେମ ହଉ, ଦେଖିବେ ଆପଣଙ୍କୁ ସମୟକୁ ଜଣା ପଡ଼ିବନି, ରାତି ଦିନ ଉଠି ବହି ଖୋଲି ବସିବେ, ଦେଖିଛି ପିଲାମାନଙ୍କୁ ଦେଖିଛି, କଣ୍ଟିନ୍ୟୁ 12 ଘଣ୍ଟା ବସିକି ପଢ଼ିବେ, ଜମା ଉଠିବେ ନା, ପାଣି ପିଇବେ ନା, ଏକ ଯିବେ, କଣ୍ଟିନ୍ୟୁ ପଢ଼ିବେ, କାହିଁକି ନା ସେ ପାଠକୁ ମଧ୍ୟ ପ୍ରେମ କରୁଛନ୍ତି, ଆଜି ପରିଶ୍ରମ କରିଛି ତାର ମୂଲ୍ୟ ମଧ୍ୟ ସେ ପାଇବ। ଏଠି ଭଗବାନ ସେଇ କଥା କହୁଛନ୍ତି ଯେ ଏଠି ଯେମିତି ଗୋଟେ ଏଠି ଗୋପାଳ ଭାବିବେନି, ଗୋପାଳ କହିଦେଲା ବୋଧେ ଆମକୁ ଭାବରେ ଭାଗବତ ଭିତରେ, ନା ନା ନା, ଏଠି ଭାଗବତ କହୁଛନ୍ତି ସୁନ୍ଦର ଭାବରେ କହିଛନ୍ତି, ଯାହାର ସ୍ୱାମୀ ଥାଇ ଦୂରେ ପ୍ରିୟାର ମନ ତା ସଙ୍ଗରେ, ଚକ୍ଷୁ ଗୋଚରେ ସ୍ୱାମୀ ଥିଲେ ମନ ତା ନ ରହେ ନିରୋଳେ, ଚକ୍ଷୁ ଗୋଚରେ ଥିଲେ ମନ ନିରୋଳରେ, ହଁ ଦୂରେଇ ଗଲା ପରେ ତାର ବିରହଟା ଜଣାପଡ଼ିବ, ସମୟ ବୟସଟା ଚାଲିଗଲା ପରେ ଆମେ ଚିନ୍ତା କରିବା, ଆରେ ବୟସ ଥିଲା ପାଠ ଭଲ ପଢ଼ିଥାନ୍ତି, ଏହା କରିଥାନ୍ତି, ବୟସଟା ଚାଲିଗଲା, କ'ଣ ବୟସଟାକୁ ବରବାଦ କରିଥିଲି, ଯେଉଁ ସମୟରେ ଅଛ ଆମେ, ତେଣୁକରି ଆମର କର୍ତ୍ତବ୍ୟ କ'ଣ, ପିଲାମାନଙ୍କୁ ଉତ୍ତମ ଭାବରେ ଆମେ ତାକୁ ବୁଝେଇବା, ସରଳରେ ବୁଝେଇବା, ନିଜ ପିଲା ଭାବିକି ତାଙ୍କୁ ବୁଝେଇବା, ମୁଁ ନିଜ ପିଲା ଭାବିଛି ବୋଲି ବୁଝାଉଛି ନା, ନହେଲେ ମୁଁ ତ ଭାଗବତ କହିବି ଆରାମସେ କହିଦେବି, ମୁଁ କାହିଁକି ଏ କଥା ଭିତରେ ପଶିବି କାହିଁକି, ନା, ଆଜିର ଯୁବପିଢ଼ିମାନେ କାଲିର ଭବିଷ୍ୟତ, ଯଦି କେହି ଜଣେ ଯୁବପିଢ଼ି ତାଙ୍କ ନିଜର ଜୀବନକୁ ଗଠନ କରିପାରନ୍ତି, ନିଶ୍ଚିତ ଭାବରେ ଯେଉଁଠି ଥିଲେ ବି ମନେ ପକେଇ ଉପଲବ୍ଧି କରିଛି। 2014 ମସିହାରେ ଯେଉଁ କଲେଜମାନଙ୍କରେ ବୁଲିକି କାର୍ଯ୍ୟକ୍ରମ କରିଥିଲି, ଯୁବ ସଂସ୍କାର କାର୍ଯ୍ୟକ୍ରମ କରିଥିଲି, ସେଇ ପିଲାମାନେ ଆଜି 2022ରୁ 2023 ଆସିକିରେ ପହଞ୍ଚି ଯାଇଛି। ପିଲାମାନେ ମୋତେ ଫୋନ୍ କରି କହୁଛନ୍ତି, ଆମେ ଗୋପାଳ ଭାଇ ଆପଣଙ୍କ ଆପଣ ଆମ କଲେଜକୁ ଆସିଥିଲେ, ଆପଣ ମୋତେ ଚିହ୍ନି ପାରୁଛନ୍ତି? ମୁଁ କହିଲି 10 ବର୍ଷ ହେଇଗଲାଣି ପାଖାପାଖି, ଆଉ ମୁଁ କ'ଣ ଆଉ ମୋର ମନେ ଅଛି ନା? ଗୋପାଳ ଭାଇ ଆମେ ନିଶା ଖାଉନୁ, ଆପଣ କହିଥିଲେ ସଂକଳ୍ପ କରିଥିଲେ ନିଶା ଖାଉନୁ, ଆମେ ଭଲ ଚାକିରିରେ କରୁଛୁ, ଏବଂ ଏବେ ଯେବେ ଯେତେବେଳେ ଦେଖୁଛୁ ଫେସବୁକ୍ରେ କିମ୍ବା TVରେ ଆପଣଙ୍କ କଥା ଆମର ମନେ ପଡ଼ିଯାଉଛୁ, ଆପଣ କେଡ଼େ ଛୋଟଟେ ହେଇଥିଲେ ଆପଣ ଆମକୁ ମଧ୍ୟ ଆସିକି ବୁଝେଇଥିଲେ। ଏଠି ଏ ସେବକର କହିବା ଉଦ୍ଦେଶ୍ୟ, ଏ ସମାଜ ହେଉଛି ଆମର, ଏ ପରିବାର ହେଉଛି ସମାଜ, ଗୋଟିଏ ଦେଶ ଯଦି ଗୋଟେ ପରିବାର ହୁଏ, ଏଠି ଜଣେ ଯଦି ଜାଣିଥିବେ, ଜଣେ ଯଦି ଗୋଟେ ଭାରତର ଗୋଟିଏ ସୈନ୍ୟକୁ ଯଦି ଗୋଟେ ବାହାର ଦେଶରେ କିଏ ରଖିଛନ୍ତି, ଭାରତବର୍ଷର ପ୍ରତିଟି ନାଗରିକମାନେ ଜାଗ୍ରତ, କାରଣ ଭାରତ ସ୍ୱାଭିମାନ, ଗୋଟେ ପରିବାର ଆମେ ସମସ୍ତେ,
କିନ୍ତୁ ଦେଶ ଗଢ଼ିବାର କଥା ଆମେ କହୁଥିଲା ବେଳେ, ରାଜ୍ୟ ଗଢ଼ିବାର କଥା କହୁଥିଲା ବେଳେ ଏଠି ଆମର ପରିବାର ଭାଙ୍ଗି ଯାଉଛି। ଆମେ ଏଠି ମନ୍ଦିର ଗଢ଼ୁଛୁ କିନ୍ତୁ ପରିବାର ମନ୍ଦିର ଭାଙ୍ଗି ଯାଉଛି। ଆମେ ଏଠି କହୁଛୁ ଆମେ କୈଳାସ ପର୍ବତକୁ ଯିବୁ, କୈଳାସ ଶିବଙ୍କୁ ଆମେ ଭଜନ କରିବୁ, କିନ୍ତୁ ଆମ ପରିବେଶ କୈଳାସ ଆଜି ଧ୍ୱଂସ ବିଧ୍ୱଂସ ହେଇ ଚାଲିଛି। ତେଣୁ ପ୍ରିୟ ସଜ୍ଜନ, ମୋ ଗୁରୁଦେବ ବିଶ୍ୱପ୍ରେମୀ ବଳିଆଙ୍କର କେତେ ଗୁଡ଼ିଏ କଥା ଏ ସେବକକୁ ଯାହା ଭଲ ଲାଗିଥିଲା ଆପଣମାନଙ୍କୁ କହି ଚାଲିଛି। ଏବଂ ଭାଗବତ ସେଇଥିପାଇଁ କହୁଛନ୍ତି, ଉଦ୍ଧବ କହୁଛନ୍ତି, ପ୍ରଭୁ ମୁଁ ଜାଣିପାରୁଛି ଆପଣଙ୍କର ମହିମା କ'ଣ, ଆପଣ ହେଉଛନ୍ତି ଭାବୁକ, ଆପଣ ହେଉଛନ୍ତି ପ୍ରେମିକ। ଏବଂ ଭାଗବତ ପଦଟିଏରେ ପୁଣି କହୁଛନ୍ତି, କହନ୍ତି ଶୁକ ମହାମୁନି ଗୋପିଏ କୃଷ୍ଣ କଥା ଶୁଣି, ଗୋବିନ୍ଦ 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 ପଦୁ ବଡ଼ୁଛି ମକରନ୍ଦ, ଉଦ୍ଧବ ମୁଖ କୁଅ ନାଇଁ କହନ୍ତି କୃଷ୍ଣ ଭାବ ଲଇଁ, ମାଲ ସଙ୍ଗେ ମଲା ଯଦୁଙ୍କୁ କଷ୍ଟ ଦେଉଥିଲା, ଆମ୍ଭର କଥା ତାଙ୍କ ଆଗେ ଗୋବିନ୍ଦ କହେ କି ପ୍ରସଙ୍ଗେ, ମାନେ ମିଛ କଥା କି ଏବେ ବି କ'ଣ ହେଉନି କେମିତିଆ? ଆମେ କହିଲେ ଭାଗବତର ଶୁଣିଲେ ବାସ୍ତବ କଥାଟା ସେ କହିଛନ୍ତି। ଯଦି ଆପଣଙ୍କ ଗାଁରୁ ମୁଁ କହୁଛି, ଯଦି ଆପଣଙ୍କ ଗାଁରୁ ଆପଣ ବାହାରେ ଅଛନ୍ତି, ଆପଣଙ୍କ ଗାଁରୁ କିଏ ଜଣେ ଆସିବ ଯଦି କ'ଣ କହିବେ, ଆଉ ମୋ କଥା କ'ଣ ଏଠି ଆଲୋଚନା ହେଉଛି, ମୋ କଥା କ'ଣ କହୁଥିଲେ, ଆମର କଥା ତାଙ୍କ ଆଗେ ଆମ କଥା ତାଙ୍କ ଆଗରେ କେବେ କୁହନ୍ତି କି, ମୋ କଥା କ'ଣ ଏଠି ଆଲୋଚନା ହୁଏ କି, ଏଇ କଥା ସବୁ ଆଲୋଚନା ଏବେ ବି କରାଯାଉଛି। କିନ୍ତୁ ଆମେ ଯେହେତୁ ବୁଝିନୁ, ଆମକୁ ଏସବୁ କଥା ବଡ଼ ବଡ଼ ଲାଗୁଛି, ଆମକୁ କେତେବେଳେ କିଏ କେମିତି କହିଦେଉଛନ୍ତି, ଇଏ ସବୁ ଗୁଡ଼ା କ'ଣ ଏମିତି କପୋଳ କଳ୍ପିତ କାଳ୍ପନିକ ସେ କହିଦେଉଛନ୍ତି। କିନ୍ତୁ ଏଇଠୁ ଏଇ ଭାଗବତ ଗୀତା ଏଇ ବେଦ ଉପନିଷଦ ପଢ଼ିକି ସେମାନେ ମଣିଷ ହେଇଛନ୍ତି। ଏଇ ଜ୍ଞାନ ହିଁ ସମସ୍ତଙ୍କ ଭିତରେ ରହିଛି, କିନ୍ତୁ ମାନିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି। ଏଠି ଗୋପାଳ କହିବ ଯେ ମୁଁ କୋଉଠି ଆଣିବି,
ମୋର ସାମର୍ଥ୍ୟ ଆସିଲା କୋଉଠି? ଏ ତାଙ୍କ କୃପାରୁ ତାଙ୍କ କଥାରୁ ଆମେ କହୁଛୁ। ଆଜିର ସମାଜ ଏସବୁ କଥାକୁ ଗୁରୁତ୍ୱର ସହିତ ବୁଝିବା ଉଚିତ। ସେଥି ବାରମ୍ବାର ଆପଣମାନଙ୍କୁ ବାରମ୍ବାର କହିଛି, ଆମେ ଭାବୁକ ହେବା, ଆମେ ପ୍ରେମୁକ ହେବା, କିନ୍ତୁ ଭାବପ୍ରବଣତା ହେବା। ଭାବପ୍ରବଣତା ଜୀବନକୁ ନଷ୍ଟ କରିଦିଏ, କିନ୍ତୁ ଭାବ ଜୀବନକୁ ଗଢ଼ିଦିଏ। ବାପାଟି ଘରେ ଚାଲିଯାଇଛି, ଭାବ ବାପାଟି ଘରେ ଚାଲିଯାଇଛି, ମୋର କର୍ତ୍ତବ୍ୟ କ'ଣ? ମୋ କର୍ତ୍ତବ୍ୟ ହେଉଛି ମୋ ମାର କାର୍ଯ୍ୟ, ମାର ଦାୟିତ୍ୱ। ମୋ ମା ଟିକେ ଭଲକିନା ଖାଇବ କେମିତି, ମୋ ମା ଟିକେ ଭଲକିନା ବଞ୍ଚିବ କେମିତି, ଏସବୁ କଥା ଚିନ୍ତା କରିବା ମୋର ଦାୟିତ୍ୱ। ଏସବୁ କଥା ଆମେ ଚିନ୍ତନ ନ କରି ଆମେ ଭାବୁ ବାପା ଚାଲିଗଲା, ମୁଁ କ'ଣ କରିବି, କାନ୍ଦିକି ଆମେ ଗଢ଼ିବା, କ'ଣ ଲାଭ ହବ? ଏଠି ଭାବର ସହିତ ମାଆକୁ ଆଶ୍ୱାସନା ଦେବା, ମାଆକୁ ବୁଝେଇବା, ଏବଂ ନିଜକୁ ସେ ଯେଉଁ ଦୁଃଖ ପଡ଼ିଛି ଦୁଃଖକୁ ଅନୁଭୂତିରେ ତିଆରି କରିକି ଆମ ନିଜକୁ ଗଢ଼ିବା। ସବୁବେଳେ ଆପଣମାନଙ୍କୁ ବାରମ୍ବାର କହିଛି ମୋ ଯୁବପିଢ଼ିମାନଙ୍କୁ ଯେ ନିଜକୁ ଗଢ଼, ଗଢ଼ିବାର ସମୟ, ଯୁବ ବୟସ, ଗୋଲ୍ଡେନ୍ ଏଜ୍, ଗୋଲ୍ଡେନ୍ ଏଜ୍କୁ ତିଆରି କର। କାହା କଥା ଶୁଣିକି ହାରିଯାଅ ନା, ଶୁଣିକି ତଳକୁ ହସିଯାଅ ନା। ଭଗବାନ କୃଷ୍ଣଙ୍କୁ ଅନେକ ଅନେକ କଥା କହିଛନ୍ତି, ସେ କାହା କଥାରେ ଅଟକି ଯାଇନାହାନ୍ତି। ଲକ୍ଷ୍ୟ ରହିଛି, ଏମ୍ ରହିଛି। ଗୋଟେ କଲେଜକୁ ଯାଇଥିଲି, ଗୋଟେ ପିଲାକୁ ପଚାରିଦେଲେ, ମୁଁ କହୁନି ବାପାରେ ତୋ ଜୀବନର ଲକ୍ଷ୍ୟ କ'ଣ, ପଚାରିଲେ ପିଲାଙ୍କୁ ପଚାରିଲା, ଗୋଟେ ପିଲାଟେ ମୋତେ କହିଲା ମୋର ଜୀବନ ଲକ୍ଷ୍ୟ ହେଉଛି KTM ବାଇକ୍ କିଣିବି। ବଡ଼ ହସ ଲାଗିଲା ମୋତେ ସେଠି, ବା କିଛି କହିଲିନି କଲେଜ ଭିତରେ। ମୁଁ ଆପଣମାନଙ୍କର କହୁଛି, ମାନେ ତା ଜୀବନର ଲକ୍ଷ୍ୟ ସେ ଭାବି ଦେଇଛି ମୁଁ ଗୋଟେ KTM ବାଇକ୍ କିଣିବି, ଏଇଟା ହେଉଛି ମୋ ଜୀବନର ଲକ୍ଷ୍ୟ। କ'ଣ ଆଉ କ'ଣ କ'ଣ ତାକୁ ବୁଝେଇ ମୋତେ କହିଲା କି ଜୀବନର ଲକ୍ଷ୍ୟ ଏମିତି ଗୋଟେ ଜୀବନର ଲକ୍ଷ୍ୟ ରଖ ଯେଉଁଥିପାଇଁ କି ପରିଶ୍ରମ କରିବ, ରାତି ଦିନକୁ ଏକ କରିଦେବ, ଯେକୌଣସି ସ୍ଥାନରେ ତୁମେ ଯେଉଁଠି ଥା ନା କାହିଁକି, ତୁମେ ଦୁଇ ଜଣ ମାନନ୍ତୁ ଭାଇ ଏଇଟା ଟିକେ କହିଦେଲି କି ଏଇଟା କେମିତି ହବ, ଦୁଇ ଜଣ ବି ଯେ ତୁମକୁ ଯଦି ମାନନ୍ତି, ଜଣେ ଯଦି ତୁମେ ଆପଣମାନଙ୍କୁ ମାନନ୍ତି, ଜଣେ ବି ଆପଣଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ନିଜ ଜୀବନ ଗଠନ କରନ୍ତି, ତାପରେ ବି ଭାବି ଆପଣ ସାର୍ଥକ ଲାଗିଛି ନା ଆପଣଙ୍କ ଜୀବନ, ଆପଣ ଯେଉଁ ସଫଳତା ପାଇଛନ୍ତି ତାହାଙ୍କ ସ୍ନେହ ଭାବ ଘେନି ଛାଡ଼ିଲା ଗୋପ ଗୋପର କାମିନୀ, ଇଏ ବୃନ୍ଦାବନେ ରାତ୍ର କାଳେ କୁନ୍ଦ କୁସୁମ ପରିମଳେ। ବୃନ୍ଦାବନର ଯେଉଁ ବୃନ୍ଦ ବୃନ୍ଦ ବନକୁ ନେଇକି ଯେଉଁ ସୁନ୍ଦର ଚିନ୍ତନ ରହିଛି ତାକୁ ଏଠି ଭାଗବତରେ ବର୍ଣ୍ଣନା କରାଯାଇଛି। ଆମେ କେମିତି ଆମର ନିଜର କଥାକୁ ଭୁଲି ନଯିବା, ନିଜର ପରିବେଶକୁ ଭୁଲି ନଯିବା, ନିଜର ପରିବାରକୁ ଭୁଲି ନଯିବା, ନିଜର ଅତୀତକୁ ଭୁଲି ନଯିବା, ସେଇ କଥାରେ ଭାଗବତ କହୁଛନ୍ତି ଏବଂ କୃଷ୍ଣ ତାହା ପ୍ରମାଣିତ କରୁଛନ୍ତି। ଆମେ ମଧ୍ୟ ଭାବରେ ଭାଗବତରେ ଆମେ ଆଲୋଚନା କରୁଛେ ଏବଂ ସେଇଥିପାଇଁ ଏଇ ଆଲୋଚନା କରୁ କରୁ ଆମ ପରିବାରକୁ ହସେଇବା, ଆମ ଜୀବନକୁ ହସେଇବା ଏବଂ ଏ ସଂସାରକୁ ହସେଇବା ଏବଂ ଆନନ୍ଦରେ କହିବା ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜୁ ଥାରେ।